ତାଙ୍କ ପାଖରେ ଅଛି 2 ଲକ୍ଷ ଟଙ୍କାର ଘଣ୍ଟା। ଏଥିରେ ରହିଛି 100 ବର୍ଷର କ୍ୟାଲେଣ୍ଡର। ପୁଣି ସେ ରଖିଛନ୍ତି ଥାଇଲାଣ୍ଡ ଗଛ ଡାଳରେ ତିଆରି 20,000 ଟଙ୍କା ମୂଲ୍ୟର କଲମ। ବିଭିନ୍ନ ଦେଶର ମୁଦ୍ରା, ବଙ୍କୁଲି ବାଡ଼ି, ଟୋପି ସାଙ୍ଗକୁ ବିଭିନ୍ନ ରଙ୍ଗ, ଆକାର ଓ ଡିଜାଇନ୍ର ଚଷମା। ବିଗତ 50 ବର୍ଷରୁ ଅଧିକ ସମୟ ଧରି ଏସବୁ ସାମଗ୍ରୀ ସଂଗ୍ରହକୁ ନିଶା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତ ବାଲିସାହିର ସୁଧୀର ପଲାଇ। ସୁଧୀର ବିରଳ ସାମଗ୍ରୀର ସଂଗ୍ରାହକ ଭାବେ ନିଆରା ଖ୍ୟାତି ପାଇଥିବା ବେଳେ ଜଣେ ସଚ୍ଚୋଟ ପ୍ରକୃତି ଓ ପଶୁପକ୍ଷୀ ପ୍ରେମୀ ଭାବେ ତାଙ୍କୁ ଜାଣନ୍ତି ସମସ୍ତେ। ଆ ଆ ବୋଲି ଡାକିଦେବା ମାତ୍ରକେ ଉଡ଼ି ଆସନ୍ତି ଶହ ଶହ ପାରା। ସୁଧୀର ନିଜ ଘର ବାଡ଼ିରେ ଜାତି ଜାତିକା ଫୁଲଫଳ ଗଛ ଲଗାଇ ତାର ଯତ୍ନ ନେଉଥିବା ବେଳେ ଘରେ 150ରୁ ଅଧିକ ପାରାଙ୍କୁ ପୋଷି ନେଉଛନ୍ତି ସେମାନଙ୍କ ଯତ୍ନ ଓ ଦାୟିତ୍ୱ। ତାଙ୍କର ଏଭଳି ନିଶାକୁ ପ୍ରଶଂସା କରିଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଓ ପୁଅ। ଆଜ୍ଞା, ଗୋଟେ ଘଡ଼ି ମୁଁ ଦେଖିଲି ଫରେନ୍ ଘଡ଼ିରେ କହୁଛନ୍ତି 2,00,000 କେତେ ଟଙ୍କା। ଆଶ୍ଚର୍ଯ୍ୟ କଥା ଲାଗୁଛି, ଆମେ ପିଲାବେଳେ ଏସବୁ ଦେଖିନୁ, ଆମେ ବାହାରେ ରହିଛୁ। ଏସବୁ ଆଜି ସିଏ ଗାଁରେ ରହିକି ଏଭଳି ସବୁ ସଂଗ୍ରହ କରିପାରିଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ ଦେବା କଥା। ମାନେ ସିଏ ପୁରା ଧନ୍ୟବାଦର ପାତ୍ର। ଏଗୁଡ଼ାକ ସବୁ ସରକାରଙ୍କୁ ଦେଖେଇକିରି ତାଙ୍କୁ କିଛି ଗୋଟା ସଂଗ୍ରହ ଫଙ୍ଗ୍ରହ ସଂଗ୍ରହ କରି ରଖିଲେ ବହୁତ ସୁନ୍ଦର ଲାଗନ୍ତା। ବାପା ଯେତେବେଳେ ଛୋଟ ହୋଇଥିଲେ ତାଙ୍କ ଅଜା ଯେଉଁ ତାଙ୍କୁ ଗିଫ୍ଟ କରିଥିଲେ ସେବେଠାରୁ ବାପାଙ୍କର ଶଗଟା ବଢ଼ିଯାଇଥିଲା। ବାପା ସେବେଠାରୁ କଲେକ୍ସନ୍ କରନ୍ତି, ଏମିତି ବି ରାତିରେ ଲୁଙ୍ଗି ପିନ୍ଧିକି କେଉଁ ଗାଁକୁ ଯାଇଛନ୍ତି, କେଉଁଠି କ'ଣ ଅଛି କ'ଣ ନାହିଁ ତାଙ୍କ ଠାରୁ କଲେକ୍ସନ୍ କରିଛନ୍ତି। ତାଙ୍କର କଲେକ୍ସନ୍ ଇଏ ଦେଖି ଆମକୁ ଉତ୍ସାହିତ ହେଇଛି, ଆମେ ବି ଉତ୍ସାହିତ ହେଇଛୁ। ଓଳାଭର କଲେଜରୁ କିରାଣୀ ଭାବେ ଅବସର ନେଇଥିବା ସୁଧୀର ନିଜ ପାଖରେ ସାଇତି ରଖିଛନ୍ତି ବହୁ ମୂଲ୍ୟବାନ ଘଣ୍ଟା ଓ କଲମ। 1964 ମସିହାରେ ନିଜ ଅଜାଙ୍କଠାରୁ ବିଦେଶୀ ଘଣ୍ଟାଟିଏ ଉପହାର ପାଇବା ପରେ ତାଙ୍କ ମନରେ ଜାଗିଥିଲା ସଂଗ୍ରହ କରିବାର ନିଶା। ସେଦିନଠାରୁ ସେ ବୁଲି ବୁଲି ସଂଗ୍ରହ କରିଛନ୍ତି ନାନା ରଙ୍ଗର କଲମ, ଘଣ୍ଟା, ଟୋପି ଆଉ ଚଷମା। ଏବେ ତାଙ୍କ ନିକଟରେ 100ରୁ ଅଧିକ ପ୍ରକାରର ନାମିଦାମୀ ଘଡ଼ି ରହିଛି। ତାଙ୍କର ପ୍ରମୁଖ ସଂଗ୍ରହ ମଧ୍ୟରେ ରହିଛି ରୋଲେକ୍ସ, ଓମେଗା, ରାଡୋ, ରିକୋ ଓ ଲିଙ୍କ ଭଳି ନାମୀ କମ୍ପାନୀର ଘଡ଼ି ସାଙ୍ଗକୁ ସ୍ୱାନ୍, ପାର୍କର 51, ପାଇଲଟ, ସେଫାକ୍, କିଙ୍ଗସନ୍, ୱାଟର ବ୍ଲୁ ଭଳି ବିଦେଶୀ କଲମ। ଏସବୁ ସାମଗ୍ରୀ ବହୁ କଷ୍ଟରେ ସଂଗ୍ରହ କରିଛି ଓ ସରକାର ସହଯୋଗ କଲେ ଏକ ସଂଗ୍ରହାଳୟ ଖୋଲି ପ୍ରଦର୍ଶିତ କରିବାର ଇଚ୍ଛା ଅଛି ବୋଲି କହିଛନ୍ତି ବର୍ଷିଆନ ସଂଗ୍ରାହକ ସୁଧୀର ଚନ୍ଦ୍ର ପଲାଇ। ଆହୁରି ମୋର ଗୋଟେ ଅଭ୍ୟାସ ବା ଏଇସବୁକୁ ଚରିତାର୍ଥ କରିବା ପାଇଁ ଗୋଟେ ସଂଗ୍ରହାଳୟର ଆବଶ୍ୟକତା ନିହାତି ମନେ କରୁଛି, ଏବଂ ଏସବୁ ସଜେଇ ବିଭିନ୍ନ ଲୋକଙ୍କୁ ଏହାର ପ୍ରଦର୍ଶନୀ କରିବା ପାଇଁ ମୁଁ ଟିକେ ଚିନ୍ତିତ। ଯଦି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ଏ ଦିଗରେ ମିଳେ ତାହେଲେ ମୁଁ ଏ କାର୍ଯ୍ୟରେ ସକ୍ଷମ ହେବି। ସରକାରୀ ସହଯୋଗ ମିଳିଲେ ସୁଧୀରଙ୍କ ବିରଳ ସଂଗ୍ରହଗୁଡ଼ିକ ସୁରକ୍ଷିତ ରହିବା ସହିତ ସର୍ବସାଧାରଣରେ ପ୍ରଦର୍ଶିତ କରାଯାଇପାରନ୍ତା। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।